ଥ୍ରେଟ୍ ଥିଲା ପ୍ରଡକ୍ସନ୍ ଲାଗି, କିନ୍ତୁ ସେଟା ସୁରକ୍ଷା ଦୃଷ୍ଟିରୁ ସେଟା ଭିଡ଼ିଓ କନଫରେନ୍ସରେ କରାହେଲା ଆଉ ନେକ୍ସଟ 15 ତାରିଖ ରଖାଯାଇଛି। ଗୋବିନ୍ଦ ସାହୁର ପ୍ରଡକ୍ସନ୍ ଡେଟ୍ ଥିଲା ଆଉ ରାଧେଶ୍ୟାମ ଚଣ୍ଡି ଆଲିଆସ୍ ରାଧେ ରବି ଆଜି ପ୍ରଡକ୍ସନ୍ ଡେଟ୍ ଥିଲା। ତ ସେମାନଙ୍କୁ ଅନରେବୁଲ୍ କୋର୍ଟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କର ପ୍ରଡକ୍ସନ୍ ଡେଟ୍ କରାଗଲା, ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ କଣ୍ଟ୍ରୋଲ କରିବା ପାଇଁ ବା ତାକୁ ଏଭଏଡ୍ କରିବା ପାଇଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଦେଖିକି ସେମାନଙ୍କୁ VC ମାଧ୍ୟମରେ ତାଙ୍କର ହାଲଚାଲ ବୁଝାଇ ଯାଇଥିଲେ। ମାଜିଷ୍ଟ୍ରେଟ୍ ତାଙ୍କୁ ତାଙ୍କର ତାଙ୍କ ନିକଟରେ ମାଜିଷ୍ଟ୍ରେଟ୍ଙ୍କ ସାମ୍ନାରେ